ଆଜି ଆମେ କମ୍ପ୍ୟୁଟର କାହାଣୀ ବିଷୟରେ ଜାଣିବା। ଏହା ଏକ ବହୁତ ଲମ୍ବା ଆଉ ମଜାଦାର ଯାତ୍ରା। ତେବେ ଚାଲନ୍ତୁ ଦେଖିବା, ଆମେ ଏହି ଟେକ୍ନୋଲୋଜି ପାଖରେ ଶେଷରେ ପହଞ୍ଚିଲେ କେମିତି। କେବେ ଭାବିଛନ୍ତି, ଆମେ ବାଲିରେ ଗୁଡ଼ି ଗଣିବାରୁ ଆଜି ପକେଟରେ ସୁପର କମ୍ପ୍ୟୁଟର ରଖିବା ଯାଏ କେମିତି ପହଞ୍ଚିଲେ? ପ୍ରଶ୍ନଟା ବହୁତ ବଡ଼, ଆଉ ଏହାର ଉତ୍ତର ସେଇ ହଜାର ହଜାର ବର୍ଷର ମଣିଷର ବୁଦ୍ଧି ଆଉ ପରିଶ୍ରମ ଭିତରେ ହିଁ ଲୁଚି ରହିଛି। ଦେଖନ୍ତୁ, ଏଇଟା କୌଣସି ଗୋଟିଏ ରାତିର ଆବିଷ୍କାର ନୁହେଁ। ଏହା ପଛରେ ଅଛି ହଜାର ହଜାର ବର୍ଷର କାହାଣୀ ଆଉ କିଛି ବହୁତ ବଡ଼ ବଡ଼ ପଦକ୍ଷେପ। ତେବେ ଆଜି ଆମେ ସେହି ମୁଖ୍ୟ ପଦକ୍ଷେପ ବା ଲିପ୍ସଗୁଡ଼ିକ ବିଷୟରେ ହିଁ କଥା ହେବା। ତେବେ ଆମର ପ୍ରଥମ ପର୍ଯ୍ୟାୟ ଆଙ୍ଗୁଠି ଆଉ ପାଦରେ ଗଣିବାରୁ ଆଗକୁ ବଢ଼େଇବା। ଏଇଠି ମୂଳ କଥା ଥିଲା ମଣିଷର ମସ୍ତିଷ୍କକୁ ଟିକେ ସାହାଯ୍ୟ କରିବା, ଖାସ୍ କରି ବଡ଼ ବଡ଼ ସଂଖ୍ୟାଗୁଡ଼ିକୁ ମନେ ରଖିବା ପାଇଁ। ଏବେ ଆସିଲା ଆବାକସ୍। ଆଚ୍ଛା, ଗୋଟିଏ କଥା ସ୍ପଷ୍ଟ କରିବାକୁ ହେବ। ଆବାକସ୍ କିନ୍ତୁ କାଲକୁଲେଟର ନୁହେଁ। ଏହା ହେଉଛି ଗଣିବା ପାଇଁ ଏକ ମେକାନିକାଲ ସାହାଯ୍ୟ। ମାନେ ଗଣିତଟା ତ ମଣିଷ ନିଜ ମୁଣ୍ଡରେ ହିଁ କରୁଥିଲା, କିନ୍ତୁ କୋଉଠି ପହଞ୍ଚିଲା ତାର ହିସାବ ରଖିବା ପାଇଁ ଆବାକସ୍କୁ ବ୍ୟବହାର କରୁଥିଲା। ଆଉ ଏଇଟା ଗୋଟିଏ ବହୁତ ବଡ଼ କଥା ଥିଲା, କାହିଁକି ନା ଏହାପରେ ମଣିଷର ମୁଣ୍ଡ କେବଳ ସଂଖ୍ୟା ମନେ ରଖିବାରେ ବ୍ୟସ୍ତ ରହିଲା ନାହିଁ, ବରଂ ସେହି ସଂଖ୍ୟାକୁ ନେଇ ଆହୁରି କ'ଣ କରିହେବ ସେ କଥା ଭାବିବାକୁ ସମୟ ପାଇଲା। ଆଉ ମଜାର କଥା ହେଉଛି, ଏହି ଆଇଡିଆଟା କେବଳ ଗୋଟିଏ ଜାଗାରେ ଅଟକି ନଥିଲା। ଖ୍ରୀଷ୍ଟପୂର୍ବ 300ରେ ବାବିଲୋନିଆନମାନଙ୍କର ସାଲାମିସ୍ ଟ୍ୟାବ୍ଲେଟ୍ସଠୁ ଆରମ୍ଭ କରି ଚାଇନାର ସୁଆନ୍ ପ୍ୟାନ୍, ଜାପାନର ସୋରୋବାନ୍, ଏମିତିକି ରୁଷିଆର ସ୍କୋଟି ପର୍ଯ୍ୟନ୍ତ ଏହି ମୂଳ ଉପକରଣଟି ସାରା ଦୁନିଆରେ ଶହ ଶହ ବର୍ଷ ଧରି ଧୀରେ ଧୀରେ ବିକଶିତ ହେଉଥିଲା। ହଁ, ତ ଏବେ ଆସନ୍ତୁ ଆମର ପ୍ରଥମ ବଡ଼ ଲମ୍ଫ କଥା କହିବା, ଗିୟରର ଯୁଗ। ଏଠି କାହାଣୀ ବଦଳିଗଲା। ଏଠି ମଣିଷ କେବଳ ସଂଖ୍ୟା ମନେ ରଖିବାକୁ ଚାହୁଁନଥିଲା, ବରଂ ସେ ଚାହୁଁଥିଲା ମେସିନ୍ ନିଜେ ହିଁ ଗଣିତଟା କରିଦେଉ। ଆଉ 17ଶହ ଶତାବ୍ଦୀରେ ତ ଗୋଟେ ପ୍ରକାରର ବିପ୍ଳବ ଆସିଗଲା। ନେପିୟର୍ସ ବୋନ୍ସ ଆସିଲା, ଯାହା ବଡ଼ ବଡ଼ ଗୁଣନକୁ ସହଜ କରିଦେଲା। ତାପରେ ଆସିଲା ପାସ୍କାଲାଇନ୍। ଏହା ଥିଲା ପ୍ରଥମ ପେଟେଣ୍ଟେଡ୍ କ୍ୟାଲକୁଲେଟର। ଆଉ ତାପରେ ଷ୍ଟେପ୍ଡ ରେକନର, ଯିଏ ଯୋଗ, ବିୟୋଗ, ଗୁଣନ, ହରଣ ସବୁକିଛି କରିପାରୁଥିଲା। ହେଲେ ପାସ୍କାଲାଇନ୍ର ସବୁଠୁ ବଢ଼ିଆ ଜିନିଷ ଥିଲା ତାର କ୍ୟାରି ମେକାନିଜମ୍। ଏମିତି ଭାବନ୍ତୁ, ଆମେ ଯେମିତି 9ରେ 1 ମିଶାଇଲେ ତାହା 0 ହୋଇଯାଏ ଆଉ ପାଖ ଘରକୁ 1 ଚାଲିଯାଏ, ଏହି ମେସିନ୍ଟା ଠିକ୍ ସେଇ କାମ କରୁଥିଲା। ଆଉ କେମିତି ଜାଣୁଛନ୍ତି? କେବଳ ଗ୍ରାଭିଟି ବା ମାଧ୍ୟାକର୍ଷଣ ବଳରେ। ଗୋଟେ ଚକ 9ରୁ 0କୁ ଘୂରିବା ମାତ୍ରେ ଗୋଟେ ଛୋଟ ଓଜନିଆ ଜିନିଷ ତଳକୁ ଖସି ପଡୁଥିଲା ଆଉ ପାଖ ଚକକୁ ଗୋଟେ ଘର ଆଗକୁ ଠେଲି ଦଉଥିଲା। କି ଚମତ୍କାର ଆଇଡିଆ ଥିଲା, ନୁହେଁ? ତ ଏହି ଯୁଗର ଦୁଇ ଜଣ ହିରୋ ଥିଲେ ବ୍ଲେଜ୍ ପାସ୍କାଲ ଆଉ ଗଟଫ୍ରେଡ୍ ଲାଇବନେଟ୍ସ। ପାସ୍କାଲ ନିଜ ବାପାଙ୍କ ପାଇଁ ପାସ୍କାଲାଇନ୍ ତିଆରି କରିଥିଲେ, କାରଣ ତାଙ୍କ ବାପା ଜଣେ ଟ୍ୟାକ୍ସ ସୁପରଭାଇଜର ଥିଲେ ଆଉ ତାଙ୍କୁ ବହୁତ ହିସାବ କରିବାକୁ ପଡୁଥିଲା। ଆଉ ଲାଇବନେଟ୍ସ, ସେ ଏହି ଆଇଡିଆକୁ ଆହୁରି ଗୋଟେ ଷ୍ଟେପ୍ ଆଗକୁ ନେଇଗଲେ। ସେ ଏମିତି ଏକ ମେସିନ୍ ତିଆରି କଲେ ଯାହା ସବୁ ପ୍ରକାରର ହିସାବ କରିପାରୁଥିଲା। ଆଉ ଲାଇବନିଜ୍ଙ୍କର ଗୋଟେ କଥା ସେହି ସମୟର ଚିନ୍ତାଧାରାକୁ ପୂରାପୂରି ଦର୍ଶାଉଛି। ସେ କହିଥିଲେ, ଯେତେବେଳେ ଗୋଟେ ମସିନ୍ ସାହାଯ୍ୟରେ ଜଣେ ସାଧାରଣ ଲୋକ ବି ଠିକ୍ ହିସାବ କରିପାରିବ, ସେତେବେଳେ ବୁଦ୍ଧିମାନ ଲୋକମାନେ ଏହି କାମରେ ସମୟ ନଷ୍ଟ କରିବା ଠିକ୍ ନୁହେଁ। ମାନେ ସିଧା କଥା ହେଲା, ମନୁଷ୍ୟର ମସ୍ତିଷ୍କକୁ ଏହି କଷ୍ଟକର ହିସାବ କିତାବରୁ ମୁକ୍ତି ଦେବା। ଏବେ ଆସିବା ଆମର ଦ୍ୱିତୀୟ ମହାନ ଲମ୍ଫ ଉପରକୁ। ଏଇଟା ଥିଲା ପ୍ରଥମ ପ୍ରୋଗ୍ରାମେବଲ୍ ମେସିନ୍ସର ସ୍ୱପ୍ନ। ଏଇଠି ଆମେ କେବଳ ଗୋଟିଏ ପ୍ରକାରର କାମ କରୁଥିବା କ୍ୟାଲକୁଲେଟର କଥା କହୁନେ। ଏହା ଥିଲା ଏମିତି ଏକ ମେସିନ୍ର କଳ୍ପନା, ଯାହାକୁ ଆମେ ଯେକୌଣସି କାମ କରିବାକୁ ପ୍ରୋଗ୍ରାମ କରିପାରିବା। ଆଉ ଏହି ସ୍ୱପ୍ନ ଦେଖିଥିଲେ ଚାର୍ଲସ ବ୍ୟାବେଜ୍। ଏଇ ଦେଖନ୍ତୁ ତାଙ୍କ ଆନାଲିଟିକାଲ ଇଞ୍ଜିନ୍ର ପ୍ଲାନ୍। କେତେ ଜଟିଳ ଲାଗୁଛି ନା? ଏଟା ସମ୍ପୂର୍ଣ୍ଣ ଗିୟର ଆଉ ଲିଭରରେ ଚାଲିବାର ଥିଲା, କିନ୍ତୁ ଏହାର ଆଇଡିଆଟା ନିଜ ସମୟଠାରୁ ବହୁତ ବହୁତ ଆଗରେ ଥିଲା। ତେବେ ସବୁଠୁ ବଡ଼ ଫରକ କ'ଣ ଥିଲା? ଫରକ ଥିଲା, ଏହି ଆନାଲିଟିକାଲ ଇଞ୍ଜିନ୍କୁ ପ୍ରୋଗ୍ରାମେବଲ୍ ଭାବେ ତିଆରି କରାଯିବାର ଥିଲା। ଏହାର ମାନେ ହେଲା, ଏହାକୁ ଯେକୌଣସି କ୍ରମର ଗଣନା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇପାରିବ। ଏହା କେବଳ ଗୋଟିଏ କାମ କରିବା ପାଇଁ ବନ୍ଧ ନଥିଲା। ଆଉ ଆଶ୍ଚର୍ଯ୍ୟର କଥା ହେଉଛି, ବ୍ୟାବେଜଙ୍କର ଡିଜାଇନ୍ ଆଜିର ମଡର୍ଣ୍ଣ କମ୍ପ୍ୟୁଟର ଆର୍କିଟେକ୍ଚରର ମୂଳଦୁଆ ପକାଇଥିଲା। ଦେଖନ୍ତୁ, ସେ ଯାହାକୁ ଷ୍ଟୋର ବୋଲି କହୁଥିଲେ ତାହା ଆଜିର ମେମୋରି ବା ରାମ୍, ଆଉ ଯାହାକୁ ସେ ମିଲ୍ ବୋଲି କହୁଥିଲେ ତାହା ହିଁ ଆଜିର ପ୍ରୋସେସର ବା ସିପିୟୁ। କେତେ ଆଗରୁ ସେ କଥା ଭାବିପାରିଥିଲେ! ହେଲେ ବ୍ୟାବେଜଙ୍କ କାହାଣୀ ଆଡା ଲଭଲେସ୍ଙ୍କ ବିନା ଅଧୁରା। ସେ ହିଁ ଥିଲେ ଯେ ବ୍ୟାବେଜଙ୍କ ମେସିନ୍ର ପ୍ରକୃତ କ୍ଷମତାକୁ ଠିକ୍ ଭାବରେ ବୁଝିପାରିଥିଲେ। ଆଡା ଲଭଲେସ୍ କେବଳ ତାକୁ ବୁଝି ନଥିଲେ, ବରଂ ସେହି ଆନାଲିଟିକାଲ ଇଞ୍ଜିନ୍ ପାଇଁ ପ୍ରଥମ ଜଟିଲ ପ୍ରୋଗ୍ରାମ ମଧ୍ୟ ଲେଖିଥିଲେ। ସେଥିପାଇଁ ତ ତାଙ୍କୁ ଦୁନିଆର ପ୍ରଥମ ପ୍ରୋଗ୍ରାମର ବୋଲି କୁହାଯାଏ। ସେ ହିଁ ପ୍ରଥମେ ଦେଖାଇଥିଲେ ଯେ ମେସିନ୍ଟା ଅଲଗା ଆଉ ତାକୁ ଚଲାଇବା ପାଇଁ ଥିବା ନିର୍ଦ୍ଦେଶ ବା ସଫ୍ଟୱେରଟା ଅଲଗା। ଓକେ, ଏବେ ଆସିଲା ତୃତୀୟ ଏବଂ ସବୁଠୁ ବଡ଼ ପରିବର୍ତ୍ତନ, ଯେତେବେଳେ ଗିୟରର ଜାଗା ନେଲା ଇଲେକ୍ଟ୍ରନ୍। ଆଉ ଏହି ଯାନ୍ତ୍ରିକ ଦୁନିଆରୁ ବୈଦ୍ୟୁତିକ ଦୁନିଆକୁ ଯୋଉ ଲମ୍ଫ ଲାଗିଲା, ସେଟା କେବଳ ସ୍ପିଡ୍ ବଢ଼େଇ ନଥିଲା, ବରଂ କମ୍ପ୍ୟୁଟିଂର ପୂରା ଦୁନିଆକୁ ହିଁ ବଦଳାଇ ଦେଇଥିଲା। ଏହାର ମୂଳ କାରଣ ଜାଣିଲେ ଆଶ୍ଚର୍ଯ୍ୟ ଲାଗିବ। ଦେଖନ୍ତୁ, ମେକାନିକାଲ ମେସିନ୍ରେ ଗିୟର ଘୁରେ, ଲିଭର ଉଠେ ପଡ଼େ, ଏସବୁରେ ସମୟ ଲାଗେ। ଏହା ଧୀର। କିନ୍ତୁ ଇଲେକ୍ଟ୍ରନିକ୍ ମେସିନ୍ରେ କିଛି ଘୁରେନି କି ଉଠେନି। ଏଥିରେ କେବଳ ଇଲେକ୍ଟ୍ରନ୍ ଦୌଡ଼େ, ଆଉ ସେଇଟା ହଜାର ହଜାର ଗୁଣ ଅଧିକ ବେଗରେ ହୁଏ। ଆଉ ଏହି ପରିବର୍ତ୍ତନର ହିରୋ ଥିଲା ଭ୍ୟାକ୍ୟୁମ୍ ଟ୍ୟୁବ୍। ଏନିଆକ୍ କମ୍ପ୍ୟୁଟରରେ ଏଗୁଡ଼ିକୁ ସାଧାରଣତଃ ଯେମିତି ବ୍ୟବହାର କରାଯାଏ, ସେମିତି କରାଯାଇ ନଥିଲା। ଏଠି ଏହାକୁ ବହୁତ ଦ୍ରୁତ ଗତିରେ କାମ କରୁଥିବା ଇଲେକ୍ଟ୍ରନିକ୍ ସୁଇଚ୍ ଭାବରେ ବ୍ୟବହାର କରାଗଲା, ଯାହା କେବଳ ଦୁଇଟି ସ୍ଥିତି ଦେଖାଇ ପାରୁଥିଲା, ଅନ୍ କିମ୍ବା ଅଫ୍। ଆଉ ଏନିଆକ୍ କେତେ ବଡ଼ ଥିଲା, ଟିକେ କଳ୍ପନା କରନ୍ତୁ। ଏଥିରେ ଲାଗିଥିଲା 17,000ରୁ ବି ଅଧିକ ଭ୍ୟାକ୍ୟୁମ୍ ଟ୍ୟୁବ୍। 17,000! ସେ ସମୟ ପାଇଁ ଏହା ଏକ ବିରାଟ ବିଶାଳକାୟ ମେସିନ୍ ଥିଲା। ହେଲେ ମଜାର କଥା କ'ଣ ଜାଣନ୍ତି? ସେହି ପୂରା ରୁମ୍ ଭର୍ତ୍ତି ଏନିଆକ୍ର କମ୍ପ୍ୟୁଟିଂ ପାୱାର ଆଜିକାଲିର ମ୍ୟୁଜିକାଲ ଗ୍ରିଟିଂ କାର୍ଡଠାରୁ ବି କମ୍ ଥିଲା। କିନ୍ତୁ ତାର କାମ ସେଇଟା ନଥିଲା। ତାର ସବୁଠୁ ବଡ଼ କାମ ଥିଲା ଏହା ପ୍ରମାଣ କରିବା ଯେ ଇଲେକ୍ଟ୍ରନିକ୍ କମ୍ପ୍ୟୁଟିଂ ସମ୍ଭବ ଆଉ ଏହାର ସ୍ପିଡ୍ ଅକଳ୍ପନୀୟ। ସେଇଠୁ ହିଁ ଆଧୁନିକ ଡିଜିଟାଲ ଯୁଗର ଆରମ୍ଭ ହେଲା। ତେବେ ଏ ପର୍ଯ୍ୟନ୍ତ ଆମେ ଯାହା ଦେଖିଲେ, ଆସନ୍ତୁ ତାକୁ ଟିକେ ସଂକ୍ଷେପରେ ମନେ ପକାଇବା। ଗିୟରରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ଆଜି ଗିଗାବାଇଟ୍ରେ ପହଞ୍ଚିଛି। ଏହି ଯାତ୍ରାରେ ଚାରୋଟି ବଡ଼ ବଡ଼ ପଦକ୍ଷେପ ଥିଲା। ପ୍ରଥମେ, ମସ୍ତିଷ୍କକୁ ସାହାଯ୍ୟ କରିବା, ଯେମିତିକି ଆବାକସ୍। ଦ୍ୱିତୀୟରେ, ହିସାବକୁ ଅଟୋମେଟିକ୍ କରିବା, ଯେମିତିକି ପାସ୍କାଲାଇନ୍। ତୃତୀୟରେ, ମେସିନ୍କୁ ଯେକୌଣସି କାମ ପାଇଁ ପ୍ରୋଗ୍ରାମ କରିବାର କ୍ଷମତା, ଯେମିତିକି ଆନାଲିଟିକାଲ ଏଞ୍ଜିନ୍ର ସ୍ୱପ୍ନ। ଆଉ ଶେଷରେ ଇଲେକ୍ଟ୍ରନିକ୍ ସ୍ପିଡ୍, ଯାହାର ଆରମ୍ଭ କଲା ଏନିଆକ୍। ଗିୟରରୁ ଇଲେକ୍ଟ୍ରନ୍, ଆଉ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ପର୍ଯ୍ୟନ୍ତ ଏହି ଯାତ୍ରା ବହୁତ ଆଗକୁ ଆସିଛି। ତେବେ ଶେଷରେ ଗୋଟିଏ ପ୍ରଶ୍ନ ରହିଯାଉଛି, କମ୍ପ୍ୟୁଟିଂର ପରବର୍ତ୍ତୀ ବଡ଼ ଲମ୍ଫ କ'ଣ ହବ? ଏକଥା ଭାବିବା ପାଇଁ ଛାଡ଼ି